ହ୍ୟାଲୋ, ହାଏ, ନମସ୍କାର, ଜୟ ନମସ୍କାର। ଜଗନ୍ନାଥ। ଗଣେଶ କେମିତି ପୂଜା ଅଛନ୍ତି ସମସ୍ତେ? ଗଣେଶ ପୂଜା ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ବହୁତ ଦିନ ପରେ ବ୍ଲଗ୍ ଆଣିଲୁ ଆମେ। ଆଉ ଆପଣମାନଙ୍କ କମେଣ୍ଟ ବି ଆସୁଥିଲା କି ବ୍ଲଗ୍ ଆଣନ୍ତୁ। ଆଉ ସେମିତି ତ ଆମର କେହି ବିଶେଷ ସବସ୍କ୍ରାଇବର ନାହାନ୍ତି, ଆପଣ ସେମିତି ସପୋର୍ଟ ଦେଇନଥିଲେ ଆମକୁ। ଦିଅନ୍ତୁ, ଆମେ ଆଶା କରୁଛୁ ଆପଣଙ୍କଠୁ ଭଲ ସପୋର୍ଟ ଖୋଜୁଛୁ କି ସବସ୍କ୍ରାଇବ୍ କରନ୍ତୁ, ଆମକୁ ବି କୁହନ୍ତୁ ବ୍ଲଗ୍ ଆଣିବା ପାଇଁ। ଆମେ ବି ଚାହୁଁଛୁ ବ୍ଲଗ୍ କରିବା ପାଇଁ, ଆଉ ସମୟ ହେଉନି ଯେହେତୁ ସେଥିପାଇଁ ଆମେ ବ୍ଲଗ୍ କରିପାରୁନୁ। ସମୟ ହଉନି, ସପୋର୍ଟ ମିଳୁନି, ସେଥିପାଇଁ ବ୍ଲଗ୍ ଆଣିବା ପାଇଁ ଇଚ୍ଛା ହେଉଛି ସତ, କିନ୍ତୁ ବ୍ଲଗ୍ କରିବା ପାଇଁ କି କେଉଁଠିକି ଯିବୁ, କ'ଣ କରିବୁ, ଯେହେତୁ ସମୟ ହେଉନି, କିଛି ଅସୁବିଧା ଅଛି, ସେଥିପାଇଁ ସମୟ ହେଉନି। ଆଉ ଏମିତି ସୁଖ ଦୁଃଖ ଲାଇଫ୍ ଚାଲିଛି, ଭଗବାନ ଦୟାରୁ ସେମିତି ସବୁବେଳେ ଚାଲିଥାଉ। ଦୁଃଖ ସୁଖ ତ ଲାଇଫ୍ରେ ଲାଗିଛି। ଆଉ ଆପଣମାନେ କେମିତି ଅଛନ୍ତି ଆମକୁ କମେଣ୍ଟ ମାଧ୍ୟମରୁ ଜଣାନ୍ତୁ। ବହୁତ ଦିନ ହେଲା ଆପଣଙ୍କ ସହିତ ସେମିତି କିଛି କଥାବାର୍ତ୍ତା ହେଇନି କି ବ୍ଲଗ୍ ଆସିନି। ଆଉ ଏବେ ଆଣିବାକୁ ଚେଷ୍ଟା କରିବୁ। ଯେହେତୁ ଛୁଟି ମିଳୁନି, ସେଥିପାଇଁ ଆଣିପାରୁନୁ। ଘରୁ ଆସିଲୁ, ଏମିତି ତାମିଲନାଡ଼ୁରେ କାମ ଟିକେ ମିଳିଲାନି, ତାପରେ କାମ ମିଳିଛି ଏବେ। ଆଉ ଆପଣମାନେ ସପୋର୍ଟ କଲେ ସମୟ ବାହାର କରିକି ନିଶ୍ଚିନ୍ତ ଆମେ ବ୍ଲଗ୍ କରିବା ପାଇଁ ଚେଷ୍ଟା କରିବୁ। ହଉ, ଆଉ ଏବେ ଚାଲନ୍ତୁ। ଏବେ ଚାଲନ୍ତୁ ଦେଖିବା ତାମିଲନାଡ଼ୁରେ କେମିତି ଗଣେଶ ପୂଜା ହେଉଛି, ତାଙ୍କର ରୀତିନୀତି କେମିତି କ'ଣ, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବୁ। ଆଉ କ'ଣ ଖାଇଲୁ କ'ଣ ନାହିଁ ସେଇଟା ବି ଜଣେଇବୁ। ଆଉ କ'ଣ ହେଇଥିଲା, ଆମେ ବି କହିଥିଲୁ ଲଭ୍ ଷ୍ଟୋରି ପାର୍ଟ 2 ଆଣିବୁ। ଆଉ କ'ଣ ହେଇଥିଲା ଆମ ଲାଇଫ୍ରେ, ଆମେ ଦୁଇ ଜଣ କେମିତି ଆସିଲୁ, କ'ଣ କଲୁ, ସେଇଟା ଆଉ କହିନଥିଲୁ। କହିବୁ କ'ଣ କଲୁ କ'ଣ ନାହିଁ, ନିଶ୍ଚିନ୍ତ ଜଣେଇବୁ ଆପଣମାନଙ୍କୁ, ଆପଣମାନେ ଯଦି ସପୋର୍ଟ କରିବେ। ଆଉ ଚାଲନ୍ତୁ ଦେଖିବା ଗଣେଶ ପୂଜା କେମିତି ହେଉଛି ତାମିଲନାଡ଼ୁ। ଚାଲନ୍ତୁ ଦେଖିବା ତାମିଲନାଡ଼ୁରେ କେମିତି ଗଣେଶ ହେଇଛି। ଏ ଗୋଟେ ଗଣେଶ ମନ୍ଦିର ପାଖରେ ମନ୍ଦିର ଅଛି, ସେଠି ତାଙ୍କ ଗଣେଶ ପୂଜା କମିଟି କେମିତି ଗଣେଶ ତିଆରି କରିଛନ୍ତି, ଚାଲନ୍ତୁ ଦେଖିବା। ଆମର ସେଠି ଯେମିତି ସେଲିବ୍ରେଟ୍ କରନ୍ତି ଭଲ ଭାବରେ, ଗଣେଶଙ୍କ ପାଖରେ ଡିଜେ ବଜାନ୍ତି। ଏବେ ତ ଡିଜେ ବ୍ୟାନ୍ କରିଦେଇଛି ଓଡ଼ିଶା। ତାଙ୍କର ଏଠି ଆମର ଯେମିତି ପୁରୁଣା ଷ୍ଟାଇଲ୍ରେ ଛୋଟ ଛୋଟ ବକ୍ସ ଆଣିକି ବଜାନ୍ତି, ସେମିତି ସବୁ ଇଏ ଦିହରେ ହେଉଛି। ଆଉ ଗୋଟେ ଜାଗାକୁ ଯିବୁ ବୋଲି ବାହାରିଥିଲୁ, ଆଉ ଟିକେ ଗଲାବେଳକୁ କିଛି ଓପନ୍ ହେଇନଥିଲା। ଦେଖିବା ସନ୍ଧ୍ୟା ଟାଇମ୍ରେ ଯିବୁ, ସେଠି ଦେଖିବୁ କେମିତିଆ ଗଣେଶ ହେଇଛି। ସେଠି ପ୍ରାୟତଃ ବଡ଼ ମୂର୍ତ୍ତି ତିଆରି ହେଇଛି ଲାଗୁଛି, ତାଙ୍କର ଯେଉଁ ଟେଣ୍ଟ ହାଉସ୍ ପକେଇଛନ୍ତି। ଗଲା ପରେ ଯାହା ଜଣା ପଡ଼ିବ ତାଙ୍କର କେମିତି କ'ଣ ସେଠି ଗଣେଶ ତିଆରି କରିଛନ୍ତି, ସେଠି ବଡ଼ ମୂର୍ତ୍ତି। ଆଉ ଏଇଟା ହେଉଛି ଆମେ ଯେଉଁଠି ରହୁଛୁ ରୁମ୍ ପାଖାପାଖିରେ, ରୁମ୍ ସବୁ ପାଖ ଏରିଆ। ଏଠି ସବୁ ବଡ଼ ବଡ଼ ବିଲ୍ଡିଂ ଅଛି। ଏଇଠି ଖାଲି ଫାଙ୍କା ଜାଗା ଅଛି ବୋଲି ଏଠି ତାଙ୍କ ଗଣେଶ ପୂଜା କମିଟିର ଗଣେଶ କରୁଛନ୍ତି। ଗଲା ବର୍ଷ ଟିକେ ବଡ଼ ମୂର୍ତ୍ତି କରିଥିଲେ, ଏ ବର୍ଷ ମୂର୍ତ୍ତି ଟିକେ ଛୋଟ ଅଛି। ଆଉ ଗଲା ବର୍ଷ ମୁହଁକୁ ବନ୍ଦ କରିଦେଇଥିଲେ। ଏବେ ଚାଲନ୍ତୁ ଯିବା ଦେଖିବା ସନ୍ଧ୍ୟାବେଳ ଟାଇମ୍ରେ ଏ ଗଣେଶ କେମିତି ହେଇଛି, ବଜାର କମିଟିର ଗଣେଶ। ଆମେ ଏବେ ରାସ୍ତାରେ ଯାଉଛୁ। ସେମିତି ଭଲ ଭାବରେ ଗଣେଶ ପୂଜା ହୁଏନି। ମୋ ସେଠି ଯେମିତି ଭଲ ଗଣେଶ ପୂଜା ହୁଏ, ଏଠି ସେମିତି ନାହିଁ, ହେଉନି। ଦେଖିବା, ଚାଲନ୍ତୁ ଦେଖିବା ତାଙ୍କର ସେଠି ଆଉ କ'ଣ କେମିତି ହେଉଛି। ଚାଲିଛୁ ଆମେ ବଜାର କମିଟିର ଗଣେଶ। ଆପଣମାନଙ୍କୁ କହିଥିଲୁ ଦେଖେଇବୁ ବୋଲି, ଏବେ ଦେଖନ୍ତୁ। ବଜାର କମିଟିର ବଡ଼ ଗଣେଶ ଅବଶ୍ୟ ହେଇଛି, କିନ୍ତୁ ସେମିତି ସେଲିବ୍ରେସନ୍ ନାହିଁ, ମାଇକି ବଜେଇ କି ଭଲ ଭାବରେ। ଆମର ଯେମିତି ଅଧିକାଂଶ ପିଲାମାନେ ସବୁ ଅନେଇଥାନ୍ତି, ଠାକୁର ପୂଜା ହେଉ କି ଗଣେଶ ପୂଜା ହେଉ, ଆସିଲେ ବହୁତ ସେଲିବ୍ରେସନ୍ କରିବେ, ମାଇକ୍ ଟିକେ ବାଜିବ, 5 ଦିନ 6 ଦିନ ଗଣେଶ ମନ୍ଦିର ଏ ଯେଉଁ ଠାକୁରଙ୍କ ପାଖରେ ରହିବୁ, ସବୁ ଭୋଜିଭାତ କରିବୁ, ସେମିତି କିଛି। ଯାଇଥିଲୁ ବଜାର କମିଟିର ଗଣେଶ ଦେଖିବାକୁ, ସେଠି ବଡ଼ ମୂର୍ତ୍ତି ହେଇଛି, ବଟ୍ ଓପନ୍ ହେଇନି, ତାଙ୍କର ପୂଜା ଆରମ୍ଭ କରିନାହାନ୍ତି। ହଉ ହଉ ରାତି 8:30 କି 9ଟା ପାଖାପାଖି ହେଇଯାଇପାରେ ତାଙ୍କ ପୂଜା କଲା ବେଳକୁ। ତାଙ୍କର ଆମର ସେଠି ଯେମିତି ଭଲରେ ତିଆରି କରନ୍ତି ଗଣେଶ ହେରିକା, ସେମିତି ଗଣେଶ ଭଲରେ ତିଆରି କରିଛନ୍ତି, ବଡ଼ ମୂର୍ତ୍ତି ତିଆରି କରିଛନ୍ତି, ବଟ୍ ସେଲିବ୍ରେସନ୍ ସେମିତି ଆମ ଭଳିଆ ନୁହେଁ କି ଭଲ ମାଇକ୍ ଆଣିକି ବଜେଇବା କି କିଛି ଇଏ କରିବା। ବହୁତ ସାଇଲେଣ୍ଟଲି ଇଏ କରୁଛନ୍ତି। ତାଙ୍କର ବି ପ୍ରସେସନ୍ କରନ୍ତି ଯେଉଁ ଖାଲି ବାଜା ଦିହରେ କରନ୍ତି। ପ୍ରସେସନ୍ ଟାଇମ୍ରେ ଭିଡ଼ିଓ ଯଦି ଥିବି ରୁମ୍ରେ, ତାହେଲେ କରିକି ଆପଣଙ୍କୁ ଦେଖେଇବି କେମିତି ତାଙ୍କର ପ୍ରସେସନ୍ କରନ୍ତି। ଖାଲି ଗଣେଶ ଦେଖି ନିଅନ୍ତୁ, ଓପନ୍ ହେଇନି ଯେହେତୁ। ଆଉ କ'ଣ କହିବି? ଆଉ କେଉଁଠିକି ଯାଇଥିଲେ ହଁ ଭିଡ଼ିଓ କରିଥାନ୍ତେ। ଆଉ ଏବେ ତ ସମୟ ନାହିଁ। ଏ ସନ୍ଧ୍ୟାବେଳେ ଯାଇଥିଲୁ, ଖାଲି ଭିଡ଼ିଓ ଟିକେ କରିକି ନେଇ ଆସିଛୁ ଆପଣମାନଙ୍କୁ ଦେଖିବା ପାଇଁ କେମିତି ହୁଏ। ଆଉ ଆମ ଭଳିଆ ଯେମିତି ପୂଜା ହୁଏ ଠାକୁରଙ୍କର, ତାଙ୍କର ସେମିତି କିଛି ନାହିଁ। ଆଉ ତାମିଲନାଡ଼ୁରେ ଆପଣ ତ ଜାଣିଥିବେ ଭଗବାନଙ୍କ ପୂଜା ତ ଆଜି ଗଣେଶ ଚତୁର୍ଥୀ, ଏତେ ବଡ଼ ଓଷାଟାରେ ବି ସେମାନେ ଆଇଁଷ ଖାଉଛନ୍ତି। ଆଉ କ'ଣ କହିବି? ଏଠି ଯେମିତି ତାଙ୍କର ରୀତି ରିବାଜ ଅନୁସାରେ ଚାଲି ଆସିଛି ପୂର୍ବପୁରୁଷରୁ, ସେମାନେ ସେମିତି ହିଁ ଚଲଉଛନ୍ତି ତାଙ୍କ ସଂସ୍ଥା। ଆମର ଟିକେ ଭଲ କୁହନ୍ତି ସବୁଠାରୁ ଓଡ଼ିଶାରେ ଗଣେଶ ପୂଜା, ସରସ୍ୱତୀ ପୂଜା, ଆଉ ଯାହା ବି ହଉ, ଦଶହରା, ରଜ, ଏଗୁଡ଼ା ସବୁ ଭଲ ଭାବରେ ପାଳନ୍ତି। ଆଙ୍କର ଏଇଠି ଏମିତି ସେମିତି ନାହିଁ, ସବୁଥିରେ ଆଇଁଷ, ସବୁଥିରେ ଏମିତି। ଗଣେଶ ଚତୁର୍ଥୀ କେତେ ବଡ଼, ମାନେ ପ୍ରଥମ ପୂଜନୀୟ ହେଉଛନ୍ତି ଗଣେଶ ଠାକୁର, ତାଙ୍କ ଇଏ ଦେହରେ, ଓଷା ଦେହରେ ବି ଆଇଁଷ ଖାଉଛନ୍ତି ଲୋକମାନେ। ଭଗବାନ ସବୁ ଅଛନ୍ତି, ସେ ତାଙ୍କର ଦେଖୁଛନ୍ତି କ'ଣ କେଉଁ ଇଏ ଦେହରେ ହେଉଛି। ଆଉ ଆଉ କ'ଣ କହିବି? ବେଶୀ ନ କହିକି ବ୍ଲଗ୍ଟିକି ରଖୁଛି। ଆଗାମୀ ବ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ।